ଭୂତ ଖାଉଛି ଭତ୍ତା ଟଙ୍କା, ମୃତ ବ୍ୟକ୍ତିଙ୍କ ନାଁରେ ଚଞ୍ଚକତା କରି ହରିଲୁଠେଉଛି ଲକ୍ଷ ଲକ୍ଷ ଟଙ୍କା, ଜଣେ କି ଦୁଇ ଜଣ ନୁହେଁ, ତିରିଶରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ହୋଇଛି ହରିଲୁଟ୍। ଏକଥା ଆମେ କହୁନାହୁଁ। ଆର୍ଟିଆଇ ତଥ୍ୟରୁ ଏଭଳି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ତେବେ ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା କଲେଇ ପଞ୍ଚାୟତରେ ମୋଟ 775 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ରାଜ୍ୟ ସରକାରଙ୍କ ଦ୍ୱାରା ଭତ୍ତା ପ୍ରଦାନ କରାଯାଉଛି। ତେବେ ଏହି ଏକ ବର୍ଷ ମଧ୍ୟରେ ଉକ୍ତ ପଞ୍ଚାୟତର 30ରୁ ଅଧିକ ବୃଦ୍ଧ ବୃଦ୍ଧାଙ୍କ ମୃତ୍ୟୁ ହୋଇସାରିଛି। ହେଲେ ତଥାପି ସେମାନଙ୍କୁ ଜୀବିତ ଦେଖାଇ ଅତି ଚଞ୍ଚକତାର ସହ ଟିପ ଚିହ୍ନ ମାରି ଭତ୍ତା ଟଙ୍କା ଉଠାଯାଉଛି। ତେବେ ଭଲ କରି ନଜର ପକାନ୍ତୁ ଏହି ଆର୍ଟିଆଇ ତଥ୍ୟ ଉପରେ। ପଞ୍ଚାୟତର ରମ୍ଭା ବନ୍ଧ ନାମକ ଜଣେ ବୃଦ୍ଧା ଗତ ସେପ୍ଟେମ୍ବର ମାସରୁ ମୃତ୍ୟୁବରଣ କରିସାରିଛନ୍ତି, କିନ୍ତୁ ଏବେ ବି ତାଙ୍କ ନାଁରେ ଟଙ୍କା ହଡପ କରାଯାଉଛି, ଯାହାକୁ ଜାଣିବା ପରେ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେହିପରି ଆଉ ଜଣେ ମୃତ ବ୍ୟକ୍ତି ହେଉଛନ୍ତି ରୁକ୍ମିଣୀ ଜେନା, ଯିଏକି ଆଜିକୁ 11 ମାସ ତଳେ ମୃତ୍ୟୁବରଣ କରିସାରିଛନ୍ତି। ହେଲେ ତାଙ୍କ ଟିପ ଚିହ୍ନ ଦିଆଯାଇ ଭତ୍ତା ଟଙ୍କା ଉଠାଯାଉଛି, ଯାହାକୁ ନେଇ ଆର୍ଟିଆଇ ତଥ୍ୟ ସାମ୍ନାକୁ ଆସିବା ପରେ ସମ୍ପୂର୍ଣ୍ଣ ଘଟଣା ପଦାକୁ ଆସିଛି। ଯେଉଁମାନେ ପାଇବା ହକଦାର, ପାଇବା ଯୋଗ୍ୟ, ସେମାନେ ପାଉନାହାନ୍ତି ଭତ୍ତା। ତ ସେଥିପାଇଁ ଆମେ ଆର୍ଟିଆଇ ମାଗିଥିଲୁ, 11 ଥର ମାଗିଲୁ, ସେମାନେ 24 ଛଅରେ ଦେଇଦେଲେ, ରିପୋର୍ଟ ଦେଲେ। ଆଉ ANM ରିପୋର୍ଟ ମଧ୍ୟ ଆମେ କାଢ଼ିଲୁ, ମେଡ଼ିକାଲରୁ କାଢ଼ିକି ଆମେ ଯାହା ଡାଟା ମ୍ୟାଚ୍ କଲୁ, ବର୍ଷେ ଦେଢ଼ ବର୍ଷ ହେଲେ ଲୋକମାନେ ଭତ୍ତା ମଲା ଲୋକମାନେ ପାଇଚାଲିଛନ୍ତି, କିନ୍ତୁ ଯେଉଁମାନେ ପାଇବା ଦରକାର ସେମାନେ ପାଇପାରୁନାହାନ୍ତି। ତଦନ୍ତ କରାଯାଉ, ଆମେ ତ ଜାଣୁ ମଲା, ଆମ ପଇସା ମିଳିବ ନା, ଆମେ କାଇଁ ଯିବୁ? ଆମେ ଆମେ ରହିଲୁ, ଆମେ ଏବେ ଆମେ ଶୁଣିପାରୁଛୁ ସେମାନେ ପଇସା ଆଣିକି ଖାଉଛୁ ନା। ଆମେ ଉଠେଇନୁ, ଆମ କତିରେ ତ ବହି ଅଛି, ଭତ୍ତା ଟଙ୍କା କିଏ ଉଠଉଛି ଆମେ କେମିତି ଜାଣୁ? ପଚାରିକି ବୁଝିମୁ କିଏ ନେଉଛି, ତଦନ୍ତ କରିବାକୁ ପଡ଼ିବ କିଏ ନେଉଛି, କାହିଁକି ଆଣୁଛନ୍ତି ଠକାମି ପଇସା। ସେପଟେ ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ହଡପ କରାଯାଉଥିବା ଅଭିଯୋଗକୁ ଗୁରୁତର ସହ ନିଆଯାଉ ନଥିବା ବେଳେ ଆର୍ଟିଆଇ ତଥ୍ୟ ସାମ୍ନାକୁ ଆସିବା ପରେ ଏହି ମହା ଦୁର୍ନୀତିର ଅସଲ ଗୁମର ପଦାକୁ ଆସିଛି। ତେଣୁ ଏ ଅଭିଯୋଗରେ ତଦନ୍ତ କରାଯାଇ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି ବିଭାଗୀୟ ଅଧିକାରୀ ତୁରନ୍ତ ତଦନ୍ତ କରିବା ସହ ଯଦି କୌଣସି ଅଧିକାରୀ ଦୋଷୀ ସାବ୍ୟସ୍ତ ହୁଅନ୍ତି ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଆମେ ଭାବୁଛୁ ଅଧିକାରୀମାନେ ଯେଉଁମାନେ ଏଥିରେ ଅଛନ୍ତି, ପିଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, କାହିଁକିନା ତାଙ୍କର ତ ଦାୟିତ୍ୱ ପୁରା ନା, ସେ ବି ଅଛନ୍ତି ଭତ୍ତା ଦାୟିତ୍ୱରେ ଅଛନ୍ତି ଦେବାକୁ, ସେମାନେ ବି ଲିପ୍ତ ଥିବେ। ଆମେ ଚାହୁଁଛୁ ଯେ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣଙ୍କର ଯେକୌଣସି ତଥ୍ୟ ବ୍ଲକ ଲେବଲ୍ରେ ଯାହା ବି କିଛି ଖୋଜିଲା ବେଳକୁ ସେମାନେ ତଥ୍ୟ ଦେବାକୁ ନାରାଜ, ସେମାନଙ୍କ ଉପରେ ଆର୍ଟିଆଇ ଇଫେକ୍ଟିଭ ହେଉନି। ତାପରେ ହେଉଛି PRI ମେମ୍ବର୍ସ ମାନେ ବି ସେଥିରେ ଇନଭଲ୍ଭ ରହୁଛନ୍ତି, ଲୋକମାନଙ୍କ ପାଖରେ ଟ୍ରାନ୍ସପାରେନ୍ସି ପହଞ୍ଚୁ, ଲୋକମାନେ ସ୍ୱଚ୍ଛତା କଥା କହନ୍ତି, ତେଣୁ ସ୍ୱଚ୍ଛତା ଲୋକଙ୍କ ପାଖରେ ପହଞ୍ଚୁ, ଏ କଥା ଆଶା କରିବୁ। ଆମେ ଆଗକୁ ତଦନ୍ତ କରି ଦେଖିବୁ କଲେଇ ପଞ୍ଚାୟତର କେତେ ଜଣ ଲୋକ ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ପଇସା ପାଉଛନ୍ତି ଏବଂ ସେମାନେ ଆମକୁ ତ ଏପର୍ଯ୍ୟନ୍ତ କେହି ଜଣେଇ ନାହାନ୍ତି, ଅଭିଯୋଗ କରିନାହାନ୍ତି, ଆମେ ଏହାକୁ ତଦନ୍ତ କରି ଦେଖିବୁ। ଚଞ୍ଚକତାର ସହ ମୃତ ବ୍ୟକ୍ତିଙ୍କ ଟିପ ଚିହ୍ନ ଦିଆଯାଇ କରାଯାଉଛି ହରିଲୁଟ୍। ହେଲେ ସବୁ ଜାଣିବି ଅଜଣା ବିଭାଗୀୟ ଅଧିକାରୀ। ତେବେ ପ୍ରଶ୍ନ ଉଠୁଛି, ଏତେଦିନ ଧରି ମହାଲୁଟ୍ ଚାଲିଥିବା ବେଳେ କେହି ଜାଣିପାରୁନଥିଲେ କିପରି? ହରିଲୁଟ୍ ପଛରେ କାହାର ରହିଛି ସମ୍ପୃକ୍ତି? କିଏ କରିଛି ଚଞ୍ଚକତା? ସଠିକ ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଦର୍ଗ ଷ୍ଟଡିଓ।